ଭାଉଜଙ୍କ ଛାୟା ତଳେ ଗୋଟେ ବାନ ଅଛି, ତା ଦେହରେ ମେଞ୍ଚା ଖଣ୍ଡେ ବାଳ ରହୁଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲନ୍ତୁ, ଆଜି ଆମେ ଦେଖିବା କିଛି ଭଦ୍ର ଲୋକମାନେ କେମିତି ସୋସିଆଲ ମିଡ଼ିଆଟାକୁ ଖରାପ କରୁଛନ୍ତି। ଆପଣ ଯଦି ଭାଇରାଲ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଭଲ ସଜେସନ୍ ଦେବି, ଭଲ ଟିପ୍ସ ଦେବି ବା ଭଲ ଗୋଟେ ଭିଡ଼ିଓ ଦେଖେଇବି। ସେ ଭିଡ଼ିଓ ଦେଖି ଆପଣମାନେ ଛାଁ ଜାଣିପାରିବେ ଆପଣମାନେ କେମିତି ଭାଇରାଲ ହେବେ। ଯୋଉ ଲେଡିଜ ମାନେ ଦେଖୁଛନ୍ତି, ଆପଣମାନେ ଭାଇରାଲ ହେବାକୁ ହେଲେ ଏଇ ଭାଇଙ୍କର ଭିଡ଼ିଓ ଦେଖନ୍ତୁ, କମ୍ପଲସରି ଭାଇରାଲ ହେବେ, ଅଟୋମେଟିକ ଆପଣ ଭାଇରାଲ ହେବେ। ଚାଲନ୍ତୁ ଦେଖିନେବା ସେଇ ଭିଡ଼ିଓ, ଭାଇରାଲ ଭିଡ଼ିଓ। ଭାଇରାଲ ହେବାକୁ ହେଲେ ଆପଣମାନଙ୍କୁ କଣ କରିବାକୁ ପଡିବ? ଆପଣ ଗୋଟେ ଏମିତି ଛବି ଦେଖେଇବେ ଯେ ଆପଣମାନେ ଅଟୋମେଟିକ ଭାଇରାଲ ହେଇଯିବେ। ଏଇ ଭାଇ ମାନେ, ଭାଇଙ୍କ କତିରୁ ଆମେ ଶିଖିବା କେମିତି ସେ ଭିଡ଼ିଓ ଦେଖେଇ ଭାଇରାଲ ହଉଛନ୍ତି, କି କୋଉଭଳି ଟିପ୍ ଦଉଛନ୍ତି, କଣ ପାଇଁ ଭାଇରାଲ ହେବେ, କେମିତି କଣ। ବା ଆମେ ସମସ୍ତେ ଜାଣିଛନ୍ତି ମୁହଁ ଦେଖିଲା ଭାଇରାଲ ହେବେ, କିଛି ଭଲ କଥା କହିଲେ ଆମେ ଭାଇରାଲ ହଉଛେ, କିନ୍ତୁ ତାହା ନୁହେଁ। ଏ ଭାଇ, ଏଇ ଭାଇଙ୍କ ପାଖରେ ଆଉ କିଛି ଗୁଣ ଅଛି ଯୋଉଟା କି ବି ଦେଖେଇ ଦେଲେ ଖାଲି ଭାଇରାଲ ହେଇଯିବେ। ଚାଲନ୍ତୁ ଆମେ ସେଇ ଜିନିଷଟି ଦେଖିବା। କେମିତି ଭାଇରାଲ କରିବା ପାଇଁ ଏମିତି ଚୁଟକିରେ, କିନ୍ତୁ ଗୋଟେ ସର୍ତ୍ତରେ, ଥରେ ଏଇଟା ଦେଖେଇଦେଲେ ରାତାରାତି ଭାଇରାଲ ହେଇଯିବେ। ଆଉ ତା ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବାୟା ବସାର ଖେଳ। ଦେଖିଲେ ଭାଉଜ କ'ଣ କହିଥିଲେ? କ'ଣ ଏଥିରେ ଗୋଟେ ବଡ଼ କଥାଟା କହିଦେଇଛନ୍ତି ଭାଇ, ଟ୍ରେଣ୍ଡିଂ ଚାଲିଛି କହିକିରି ଭାଉଜ ଆମର କେତେ ଖୁସି ହେଇଯାଉଛନ୍ତି ଦେଖୁଛ। ତାକୁ ଖୁସି ଦେଖି ବହୁ ଖୁସି ତାକୁ ଅଣ ହେଇଯାଉଛି, ଜାଣିପାରୁଛ ନା ନାଇଁ? ଆମେ ତ ଠିକ ଜାଣିପାରିଲୁ, ତମେ ଏମିତି କାହିଁ? ସେ ସିଏ ତ ବାଇଆ ବସା କଥା କହିବାକୁ ତମ ମନ ଏମିତି କାହିଁ ହଉ? ତମେ ଆଗରୁ ଦେଖିନା ବାଇଆ ବସା? ଯଦି ନ ଦେଖିଛ, ଘରେ କୁହ ବାହାଘର କରିଦିଅନ୍ତୁ, ଦେଖିବ ବାଇଆ ବସା। ରାତି ଦିନ 24 ଘଣ୍ଟା ଗଲା ଦେଖୁଥିବ, ନହେଲେ ତ ସେ ବାଇଆ ବସାର ଘର କରି ରହିଯିବ। କିଛି ଯାଏ ଆସେ। ଭାଉଜ ତ କହିଲା ସେ ଭାଉଜ କଥା, ତମେ ତ କହିଲ ତମ କଥା, ଆଉ ସେ ଖରାପ ୱାର୍ଡ କାହିଁ ନା ନାଁରେ ନଉଛ? ଭାଉଜ ସେ ତମ ଭଳିଆ ଖରାପ ୱାର୍ଡ କହିଛି? ଭାଉଜ ତାର ଟାର୍ଗେଟରେ କହିଲା ଛାଇଆ ତଳେ ବାଇଆ ବସା, କଣଟା ଓଲଟା ହେଇଗଲା। ବାଇଆ ବସା ତାଳ ଗଛରେ ଓଳୁଛି, ଯୋଉ ସେ ଛାଇଆ ତଳେ ଲୁଚେଇକି ରଖିଛନ୍ତି। ତମର ଅଡୁଆ କଣ ହେଇଗଲା? ତମେ ଏମିତି ସୋଦାସୋଦି କରୁଛ ସୋସିଆଲ ମିଡିଆରେ। ସିଏ ତ ହେଲା, ତମ ତାକୁ ଯୋଉ କହୁଛ ଖରାପ ୱାର୍ଡ, ତମେ ତାଠୁ ତ ଡବଲ ବା ହେଇଗଲାଣି। ହଁ, ମା ତମକୁ କଣ ଖାଇକି ଜନ୍ମ କରିଦେଲା କେଜାଣି, ଏଇଭଳିଆ ଭାଉଜଙ୍କ ପଛରେ ପଡିବ ଯାଇକି। ଭାଉଜଙ୍କ ଛାୟା ତଳେ ଗୋଟେ ବାନ ଅଛି, ତା ଦେହରେ ମେଞ୍ଚା ଖଣ୍ଡେ ବାଳ ରହୁଛି। ତାକୁ ସେ କହିଦେଇଛନ୍ତି ଛାୟା ତଳରେ ବାଇଆ ବସାର ଖେଳ। ବାଇଆ ବସା ଛାଇଆ ତଳେ ସିଏ କହିଦେଲା, ଇଏ ତାକୁ ନେଇକି ରୋଷ୍ଟିଂ କରି କରିକି ସୋସିଆଲ ମିଡିଆ ପୁରା କବାଡିଆ ଖାନା କରିଦେଲେଣି। ସେଟା ଗନ୍ଧି ପୁରା ମଚେଇ ରଖିଛନ୍ତି। ଛୁଆ ମାନେ, ମା ବାପା ମାନେ ଯୋଉ ଛୁଆମାନଙ୍କୁ ମୋବାଇଲ ଦଉଛନ୍ତି, ତାକୁ ଦବାକୁ ହିଁ ଡରିବେ। ଆଉ ଆମର ଯୋଉ ସରକାର ନବୀନ ସରକାର ଥିଲେ, ମୋଦି ସରକାର, ସରି, ମୋଦି ସରକାର, ସିଏ ତ କହିଲା ଡିଜିଟାଲ ଇଣ୍ଡିଆ ହେଇଗଲା, ଲକଡାଉନ କରିଦିଅ, ଡିଜିଟାଲ ଇଣ୍ଡିଆ କରିଦିଅ, ଛୁଆ ମାନେ ମୋବାଇଲରେ ପାଠ ପଢିବା। ଛୁଆ ମୋବାଇଲରେ କଣ ପାଠ ପଢିବେ? ମୋବାଇଲରେ ବା ବାଇଆ ବସା ବାହାରୁଛି, ସେ ବାଇଆ ବସା ପାଠ ପଢିବେ। ଏ ଭାଉଜ ବାଇଆ ବସାକୁ ଦେଖେଇବେ, ଏ ଭାଇ ମାନେ ତାକୁ ଏମିତି କରିବେ, ଆଉ ଛୁଆ ମାନେ ତ ଶିଖିଲେ। ଆଉ ସେଇଠୁ ଛୁଆ ମାନଙ୍କର ପାଠ କୋଉଠୁ? ପାଠ ପଢି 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 ଆମେ ଯେତିକି ମାନେ ନ କରିପାରିବା, ସେମାନେ ସେତିକି କରିଦେବେ। କାହିଁକି ନା ସେମାନେ ବାଇଆ କଣ ଜାଣିନାହାନ୍ତି, କିନ୍ତୁ ବାଇଆ ବସା ଦେଖି ସାରିଲେଣି। ଏଇ ଭାଇ ଆମର ଦେଖେଇଲେଣି କେମିତି ଦେଖେଇଲେ ଭାଇରାଲ ହବ, ଏମିତି ଏମିତି ହବ। ଚାଲନ୍ତୁ ଆଉ ଟିକେ ଭାଇଙ୍କ କତିରୁ ଶୁଣିବା କଣ ଭାଇ ଆମର କହୁଛନ୍ତି। ଏଇଟା ସମସ୍ତେ କରିବା ଦରକାର। ସେ ଯାହା କହୁଛି, ଯେମିତି କରୁଛି, ସମସ୍ତେ ସେଇଆ କରିବା ଦରକାର, ସମସ୍ତେ ସେଇଭଳିଆ କରିବା ଦରକାର। ତାହେଲେ ଯାଇକି ତୁମେ ଭାଇରାଲ ହେଇପାରିବ, ତାହେଲେ ଲୋକମାନେ ତୁମକୁ ଚିହ୍ନିବେ ଆଉ ଏଇଟା ବି କମେଇ ପାରିବ।